ଇଏ ହେଉଛନ୍ତି ପିଏମ୍ ଘରର ପ୍ରଧାନମନ୍ତ୍ରୀ। ପଇସା କଥାଟା ଭାବୁଛି ଜେଜେଙ୍କ ପାଖରେ ଉଠେଇଦେବି। ଧନ ଗଡ଼ି ଗଡ଼ି ବିମାନରେ ଯିବା ସାଇକେଲ ଖାଲି ଠିକ ବାପା ଅଛନ୍ତି। ବାପାଙ୍କୁ କୁହ 1000 ଟଙ୍କା ଦେବେ ରଜରେ ବୁଲିବା ପାଇଁ ଯିବି। ପାଠ ସାଠ ପଢ, ବୁଲିବା ଚିନ୍ତା କାଇଁ କରୁଛୁ? ଚାକିରି କର, ପଇସା ରୋଜଗାର କଲେ କେତେ ବୁଲିବୁ, ବୁଝିଲୁ? ହଁ ବୁଲିଯିବେ ବା। ଏ ପୋଲିସ ବାବୁ ମୋ ବାପା ମଜାକରେ ନେଇଯାଉଛି, କେତେବେଳେ ତାକୁ ପୋଲିସ ହେଇକି ବାନ୍ଧି ନେଇକି ଜାଣିବ। ଆମ ସମୟରେ ରଜ 3 ଦିନ ଆଗରୁ ରଜ ଆରମ୍ଭ ହେଇଯାଇଥାଏ ଆମର, ବୁଝିଲ? ହଁ ବାପା, ଆମେ ବି ସାଙ୍ଗମାନଙ୍କ ସହିତ ଦୋଳି ଖେଳିବା ପାଇଁ ଅପେକ୍ଷା କରୁଥିଲୁ। ଏବେ ତ ରଜ ମାନେ ଖାଲି ରିଲ୍ସ ଆଉ ଫଟୋ ଆଉ ମସ୍ତି। ସମୟ ବଦଳିଗଲା, କିନ୍ତୁ ରଜର ଖୁସି ଆଉ ପରିବାରର ମିଳନ ସେମିତି ଅଛି, ବୁଝିଲୁ? ସତ କଥା, ଏହା କେବଳ ପର୍ବ ନୁହେଁ, ଆମ ସ୍ମୃତିର ଉତ୍ସବ। ତାହେଲେ ଏଥର ଆମେ ସମସ୍ତେ ରଜରେ ମିଶି ଗୋଟେ ନୂଆ ସ୍ମୃତି ତିଆରି କରିବା।